ନମସ୍କାର ଦର୍ଶକ ବନ୍ଧୁ, ଆଜି ପିପିଏନ୍ର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଆଜି ଆମ ସହିତ ଏମିତି ଜଣେ ଅନୁଭବୀ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କ ବିଷୟରେ ଜାଣିଲେ ଆମକୁ କିଛି ପ୍ରେରଣା ତ ମିଳିବ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ଲାଗିବ। ସେ ଫୁଟପାଥର ଖଲିପତ୍ରରୁ ଭାତ ସାଉଁଟୁଥିବା ଭୋକିଲା ମଣିଷଟେ ହେଉ ବା କିଛି ପଇସା ପାଇଁ ନିଜ ଦେହକୁ ବିକ୍ରି କରୁଥିବା ମହିଳାଟେ ହେଉ ବା ସମାଜକୁ ସୁଧାରିବା ପାଇଁ ଅରାଜକତାର ରାସ୍ତାରେ ଯାଉଥିବା ଜଣେ ମାଓବାଦୀ ହେଉ, ସମାଜର ପ୍ରତ୍ୟେକ ବର୍ଗରୁ ଅନେକ ଅନୁଭୂତିକୁ ସାଉଁଟି ରଖିଛନ୍ତି। ସେ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସୂର୍ଯ୍ୟମଣି ବାବୁ, 80 ଦଶକରୁ ଆପଣ ସାମ୍ବାଦିକତାର ଯେଉଁ ସ୍ୱାଦକୁ ତାକୁ ଦେଖିଛନ୍ତି ବା ପାଖରୁ ଦେଖିଛନ୍ତି, ତାର ମୂଲ୍ୟବୋଧକୁ ମଧ୍ୟ ଆପଣ ଅନୁଭବ କରିଛନ୍ତି। ଆଉ ଆଜିର ସାମ୍ବାଦିକତାକୁ ଆପଣ କେମିତି ଦେଖୁଛନ୍ତି? ସାର୍, ଗୋଟିଏ କଥା କହିବି ଯେ 80 ଦଶକରେ ମୁଁ ଯେଉଁମାନଙ୍କ ସହିତ ସମ୍ବାଦପତ୍ର ବା ସାମ୍ବାଦିକତା ସହିତ ଜଡ଼ିତ ହେଲି, ସେ ବ୍ୟକ୍ତିତ୍ୱଙ୍କ ଭିତରେ ଥିଲେ ସ୍ୱର୍ଗତ ରାଧାନାଥ ରଥ, ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବ, ଶ୍ରୀହର୍ଷ ମିଶ୍ର, ସ୍ୱର୍ଗତ ବିଚିତ୍ରାନନ୍ଦ କର। ଆଉ ଏଇଭଳି ସାମ୍ବାଦିକ ଜଗତର ବ୍ୟକ୍ତିତ୍ୱମାନଙ୍କ ସହିତ ନିବିଡ଼ତା ବା ଆତ୍ମୀୟତା ବା ସମ୍ପର୍କରେ ଆସିକି ମୁଁ ସାମ୍ବାଦିକ ଜୀବନ ଆରମ୍ଭ କରିଥିଲି। ସେତେବେଳେ ଗୋଟିଏ ସମ୍ବାଦ ଝଡ଼ ସୃଷ୍ଟି କରୁଥିଲା। ଗୋଟିଏ ସମ୍ବାଦ ପ୍ରକାଶ ପାଇବା କ୍ଷଣି କର୍ତ୍ତୃପକ୍ଷ କଟକ ହଉ ବା କୋରାପୁଟ ହଉ, ସେ ଜାଗାକୁ ଯାଉଥିଲେ ଏବଂ ସମ୍ବାଦର ସତ୍ୟାସତ୍ୟକୁ ଅନୁଧ୍ୟାନ କରୁଥିଲେ। ସେଥିରେ ସାମ୍ବାଦିକର ଗାରିମା କେବଳ ବୃଦ୍ଧି ହେଉଥିଲା ତା ନୁହେଁ, ବରଂ ଲୋକଙ୍କର ଯେଉଁ ସମସ୍ୟା ଦୂର କରିବାରେ ଗୋଟିଏ ସହାୟକ ହେଉଥିଲା ବା ଗୋଟେ ବଡ଼ ଭୂମିକା ଗ୍ରହଣ କରୁଥିଲା ସମ୍ବାଦପତ୍ର ବା ଗଣମାଧ୍ୟମ। ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜମ ଯେଉଁଟା କହନ୍ତି, ସେଇଟା ଆପଣ କହୁଛନ୍ତି। ଆପଣ ଗୋଟିଏ ରୋଗୀ ଆପଣ ଦେଖିବେ, ମୋର ଗୋଟେ ଅନୁଭୂତି କହୁଛି ଯେ ମୁଁ ଗୋଟିଏ ଜଣେ ମୋ ଗାଁ ପାଖର ଲୋକଟିଏ ବି ଅଳ୍ପ ବୟସର ପିଲାଟିଏ ମୃତ୍ୟୁବରଣ କଲା। କୁହାଗଲା ଯେ ତାକୁ ମ୍ୟାଲେରିଆ ହେଇଛି, କିନ୍ତୁ ତାର ଔଷଧ ଚିଠାକୁ ମୁଁ ଦେଖିଲି, କିଛି ଲେଖା ହେଇନି। ଗୋଟିଏ ଖାଲି ଗାର ଦୁଇ ତିନିଟା ଖଣ୍ଡେ ମରା ହେଇଛି, ତା ନାଁଟି କେବଳ ଲେଖା ହେଇଛି ଆଉ ନମ୍ବରଟିଏ ପଡ଼ିଛି, କିନ୍ତୁ ଡିଜିଜ୍ ଜାଗାରେ କିଛି ଲେଖା ହେଇନି। ଯାହାକୁ ଭିତ୍ତି କରିକି ମୁଁ ସେତେବେଳେ ସ୍ୱରାଜ୍ୟ ବୋଲି ଗୋଟେ ଦୈନିକ ଖବରକାଗଜରେ କାମ କରୁଥିଲି ଏବଂ ସେଠି ମୁଁ ତାକୁ ସମ୍ବାଦ ବୋଲି ପ୍ରକାଶ କରିଥିଲି। ସେଇ ଗୋଟିଏ ଛୋଟିଆ ସମ୍ବାଦଟିକୁ ଦେଖିକି ଡାଇରେକ୍ଟର ହେଲ୍ଥ ତତ୍କାଳୀନ ସିଏ ଦଶରଥପୁରର ସେ ଡାକ୍ତରଖାନାକୁ ଗଲେ ଏବଂ ସେଠି ସେ ଏଇ ଦିନର ରେଜିଷ୍ଟର ଖେଳିଲେ ଏବଂ ଦେଖିଲେ ଯେ ସେଠି ଡିଜିଜ୍ ଜାଗାରେ କିଛି ଲେଖା ହେଇନାହିଁ। ତେଣୁ ଡାକ୍ତର ଦଣ୍ଡିତ ହେଲେ। ଇଏ ହେଉଛି ଗୋଟିଏ ଉଦାହରଣ। ପ୍ରେମଲତା ହତ୍ୟାକାଣ୍ଡ ବୋଲି ଗୋଟିଏ ଝିଅଟାକୁ ବଳାତ୍କାର କରି ହତ୍ୟା କରାଯାଇଥିଲା। ପ୍ରଜାତନ୍ତ୍ର ସେତେବେଳେ ମୁଁ କାମ କରୁଥିଲି। ହ୍ୟାଙ୍ଗର ଷ୍ଟୋରି ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଲା। ଝଡ଼ ସୃଷ୍ଟି ହେଲା, ଲୋକଙ୍କ ଭିତରେ ଝଡ଼, ପ୍ରଶାସନରେ ମଧ୍ୟ ଅସ୍ଥିରତା ଦେଖାଗଲା। ସଭା ଶେଷରେ ବଡ଼ ଧରଣର ପଦକ୍ଷେପ ନେଇକି ସରକାର, ତାପରେ ଏଇ ଯେଉଁ ପୋଲିସ ପ୍ରଶାସନ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଦୋଷୀ ଧରା ପଡ଼ିଲେ। ଅନେକ ଏଭଳି ଉଦାହରଣ ଅଛି। କିନ୍ତୁ ସେତେବେଳେ ସମ୍ବାଦଟିଏ ପ୍ରକାଶ ପାଇଲା ପରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଉଥିଲା ଲୋକଙ୍କ ଭିତରେ ଯେତିକି ହେଉଥିଲା, ପ୍ରଶାସନିକ ଏବଂ ରାଜନୈତିକ ବ୍ୟକ୍ତିଙ୍କ ମଧ୍ୟରେ ସେଭଳି ଭାବରେ। ଏବଂ ସେତେବେଳେ ଗୋଟେ ସମ୍ମାନ ଥିଲା, ମୂଲ୍ୟବୋଧ ଥିଲା ଏବଂ ଗୋଟେ ସାମ୍ବାଦିକଟେ ଯାଉଛି ବା ଆଜି କ'ଣ ବାହାରିଲା ତା ଉପରେ ତର୍ଜମା ହେଉଥିଲା। ଆଜି ଦିନରେ ଯେପରି ଦେଖିବାକୁ ମିଳୁଛି, ପେଡ୍ ନ୍ୟୁଜ୍ ଆଣ୍ଡ ଫେକ୍ ନ୍ୟୁଜ୍ର ସଂଖ୍ୟା ବଢ଼ିଛି ଏବଂ ତା'ର ପଛରେ ନେତା, ପ୍ରଶାସକ, ମାଫିଆ ମାନେ ରହୁଛନ୍ତି, ଯାହାଫଳରେ କେଉଁ ସମ୍ବାଦପତ୍ରର ସମ୍ବାଦଟି ସଠିକ୍, କାହା ଉପରେ ଏନକ୍ୱାରି ହେବ ବା ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବ ପ୍ରଶାସନ, ସିଏ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛି। ସାର୍, ସେତେବେଳେ କ'ଣ ପେଡ୍ ନ୍ୟୁଜ୍ ନଥିଲା? ପେଡ୍ ନ୍ୟୁଜ୍ ନଥିଲା ବୋଲି ମୁଁ କହିବି, କାରଣ ସେତେବେଳେ ଏ ପ୍ରକାର କିଣା ବିକା ହେଉନଥିଲା। ସମ୍ବାଦଟିଏ କିଣା ହେବ, ସେତେବେଳେ ଗୋଟେ ସମ୍ପାଦକ ଯିଏ ରହୁଥିଲେ, ଦେଖିଛି ତାଙ୍କର ଆଭିମୁଖ୍ୟଟି ଗୋଟିଏ ରାଜ୍ୟର ହିତ ବା ଦେଶର ହିତ ପାଇଁ କାମ କରିବା ପାଇଁ ସିଏ ଗୋଟେ ସଂକଳ୍ପବଦ୍ଧ ଭାବରେ ଚାଲୁଥିଲେ। ସାର୍, ଆପଣଙ୍କର ସମସ୍କନ୍ଦ ଯେଉଁମାନେ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଯେଉଁମାନେ ଅଛନ୍ତି, ସେମାନେ ସାର୍ କୁହନ୍ତି ଆପଣଙ୍କ ବିଷୟରେ ଯେ ସୂର୍ଯ୍ୟ ତ ସେମିତି ରହିଗଲା। ସାର୍, କ'ଣ କହିବେ? ହଁ, ଏଇ କଥାରେ ମୁଁ ଗୋଟିଏ କଥା ସାର୍ କହିବି ଯେ ମୋ ସହିତ କାମ କରୁଥିବା କିଛି ସାମ୍ବାଦିକ, ଅରୁଣ ପଣ୍ଡା ଯିଏ ସ୍ୱର୍ଗତ, ସେ ଗଲେଣି, ଆଦିତ୍ୟ କାନୁନକୁ ଚାଲିଗଲେଣି। ଅନେକ ସାମ୍ବାଦିକଙ୍କୁ ମୁଁ ସହିତ ଯେଉଁମାନେ ମୋର ଅତି କଟକରୁ ଭୁବନେଶ୍ୱର, ଭଦ୍ରକରୁ ରାଉରକେଲା କାମ କରିଥିଲି, ଅନେକ ସାମ୍ବାଦିକ ଭଲରେ ଅଛନ୍ତି ଆଉ ସ୍ୱଚ୍ଛଳତାର ସହିତ ରହିଛନ୍ତି। କିନ୍ତୁ ସେମାନେ ବେପାର ବାଣିଜ୍ୟ ସହିତ ସମ୍ପୃକ୍ତ ରହିକି ସେ କଥା ସମ୍ଭବ ହେଇଛି। ମୁଁ ହାରିଯାଇନି, କିନ୍ତୁ କିଛି ଲୋକ ମୋତେ କହୁଛନ୍ତି ତୁ ଜୀବନରେ ହାରିଗଲୁ। ତା କାରଣ ହେଉଛି ମୁଁ ପାଦରେ ଚାଲେ, ମୋର ଗାଡ଼ି ନାହିଁ। ମୁଁ ଲେଖା ଉପରେ ହିଁ ବିଶ୍ୱାସ କରେ ଏବଂ ଲେଖାଟି ଲୋକଙ୍କର ସମସ୍ୟା ସମ୍ବଳିତ ଲେଖା ହେବା ଦରକାର ବା ମୋ ସାମ୍ବାଦିକତାର ଧର୍ମ ପାଳନ ପାଇଁ କେତେବେଳେ କେଉଁଠି କମ୍ପ୍ରମାଇଜ୍ କରିନାହିଁ। ମୋର 4 ଦଶନ୍ଧି ଜୀବନ ଭିତରେ ମୁଁ ଭୋକ ଦେଖିଛି, ନିଜେ ଭୋକକୁ ଅତି ଭାବରେ ନିଭେଇଛି, ଭୋକ କ'ଣ ତା ବୁଝିଛି, ଆଉ ଆଖିର ଲୁହକୁ ମୁଁ ପିଇଛି ଓଠରେ, ଆଉ ମାଡ଼ ବି ଖାଇଛି, ଜେଲ୍ ବି ଯାଇଛି। ଅନେକ ଅନୁଭୂତି ଭିତରେ ଗୋଟିଏ କଥା କହିବି ଯେ ସାମ୍ବାଦିକତାରେ ଗୋଟେ ବୃତ୍ତି ବୋଲି ମୁଁ କେବେ ଅନୁଭବ କରିନି ଆଜି ଯାଏ। ମୁଁ ଏହାକୁ ବ୍ରତ ଭାବରେ ଗ୍ରହଣ କରିଛି ଏବଂ ଏପର୍ଯ୍ୟନ୍ତ ମୁଁ କୌଣସି ଦଳର ନେତା ପାଖରେ ନିଜକୁ, ମୁଁ ପ୍ୟାରୀମୋହନ ମହାପାତ୍ରଙ୍କ ଖବର ସହିତ ବି ଥିଲି, ରାଜନୀତି ଭାବରେ ମୁଁ ତାଙ୍କୁ ଅତି ପାଖରେ ଦେଖିଛି ଏବଂ ରାଜନୈତିକ ସମ୍ବାଦ ପରିବେଷଣରେ ମଧ୍ୟ ଗୋଟେ ଭୂମିକା ନେଇଥିଲି। କିନ୍ତୁ ମୁଁ କେବେ ବି କୌଣସି ସମୟରେ କମ୍ପ୍ରମାଇଜ୍ କରିନାହିଁ ଭ୍ରଷ୍ଟାଚାରୀଙ୍କ ସହିତ ବା ଭ୍ରଷ୍ଟାଚାର ସହିତ। ସେ କେବେ ତ ମନରେ ଆସିଥିବ ଟିକେ କମ୍ପ୍ରମାଇଜ୍ କରିଦେଲେ ମାନେ ଜୀବନ ସୁଧୁରି ଯାଆନ୍ତା କି କ'ଣ, ସେମିତି ତ କିଛି ଟିକେ ତ ଆସିଥିବ? ନାଇଁ, ଏ କଥା ଆସିବାର ଯେଉଁ ସମୟଟା, ସେଇ ସମୟ ଯେତେବେଳେ ଆସିଛି ସେତେବେଳେ ମୁଁ ମନେ ପକେଇଛି ବିଚିତ୍ରାନନ୍ଦ କରଙ୍କୁ, ମୁଁ ମନେ ପକେଇଛି ଶ୍ରୀହର୍ଷ ମିଶ୍ରଙ୍କୁ, ଗୋରାଚାନ୍ଦ ମିଶ୍ରଙ୍କୁ, ମୋତେ ଯେଉଁମାନେ ସାମ୍ବାଦିକତାକୁ ଆଣିଥିଲେ, ଶରତ କରଙ୍କୁ ମଧ୍ୟ ମନେ ପକେଇଛି, ନିର୍ଭୀକ ସହିତ ଯେତେବେଳେ ସମ୍ପର୍କ ଥିଲା। କିନ୍ତୁ ସେତେବେଳେ ମନେ ପକେଇଲା ବେଳେ ସେ ମୋତେ ଯେଉଁ ଯେଉଁ ଉପଦେଶ ଦେଇଥିଲେ, ସେ ଉପଦେଶ ଭିତରେ ଥିଲା ଯେ ଅନେଷ୍ଟ ରୁହ, ଭୋକରେ ରହିଯାଅ, ଆଗାମୀ ପିଢ଼ି ବରଂ ତୁମ ପାଇଁ କିଛିଟା ମାତ୍ରାରେ ତୁମେ ବାର୍ତ୍ତା ଦେଇଯାଅ ଯେ ମୁଁ କମ୍ପ୍ରମାଇଜ୍ କରିବି ନାହିଁ କରପ୍ସନ୍ ସହିତ। ସାର୍, ମାଓ କ୍ୟାମ୍ପକୁ ଯାଇଥିଲେ ମାଓବାଦୀଙ୍କ ସହିତ, ସାର୍ କେମିତି ଯୋଗାଯୋଗ କଲେ, କ'ଣ ପ୍ରସଙ୍ଗ ଥିଲା? ହଁ, ମୋ ମନେ ପଡ଼ୁଛି ଯେ ବର୍ତ୍ତମାନର ଯିଏ ବିଜେପି ନେତା, ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲିଙ୍କ ଘର ଉପରକୁ ଘରକୁ ଉଡ଼େଇ ଦିଆଯାଇଥିଲା। 3 ଜଣିଆ ସାମ୍ବାଦିକ ଟିମ୍ରେ ମୁଁ ଯାଇଥିଲି। ତେବେ 2 ଜଣ ଫେରି ଆସିଲେ, କାରଣ ସେମାନଙ୍କୁ ମାଓବାଦୀର ଯେଉଁମାନେ ଗୁଇନ୍ଦାଗିରି କରନ୍ତି ସେମାନେ ତାଙ୍କୁ ମାନେ କ'ଣ ଟଙ୍କା ନେଇକି ଆସିଛି ଅରବିନ୍ଦ ଢାଲିଙ୍କ ଠାରୁ, ଏ କଥା ସେମାନେ ଜାଣିପାରିଥିଲେ ଏବଂ ସେମାନଙ୍କୁ କହିଥିଲେ ଆଉ ଆଗକୁ ବଢ଼ନି। ମୁଁ ଏମ୍ ଭି 79 ବାଟ ଦେଇ ସେଲୁର ନଦୀ ପାର ହେଇକି ମୁଁ ଯାଇଥିଲି ଏବଂ ସେଇ ଗୋଟିଏ ରାତିରେ ମୁଁ ଦେଖିଛି, ମୁଁ 2ଥର ମୋର ଅନୁଭବ କଥା କହୁଛି। ଆଉ ସେଇ ରାତି ସାରା ମୁଁ ସେମାନେ ନିଆଁ ଜାଳିଥିଲେ ଏବଂ ସେଠି ସେ ଯେଉଁ ଖାଦ୍ୟ, ସେ ଯେଉଁ ଇଏ ତାକୁ ସେ କେମିତି ମାନେ ସେଠି ପହଞ୍ଚିଲେ କେମିତି ମାନେ ହଁ, ସେମାନେ ତାଙ୍କ ମୋତେ ସହିତ ଟିକେ ଗୋଟେ ବିସ୍ତାର କରି ଜାଗାରୁ କହିବେ ଗୋଟେ ସାର୍ ଦର୍ଶକଙ୍କୁ। ସେଲୁର ନଦୀ ପାଖାପାଖି ଏମ୍ ଭି 79ର ଗୋଟେ ଗାଁ ଭିତରେ ଜଣେ ମୋତେ ଘରକୁ ନେଇଗଲେ ଏବଂ ତାପରେ ମୋତେ ରାତିରେ କିଛି ବାଟ ଚାଲି ଚାଲିକି ଯିବାକୁ ପଡ଼ିଲା। ସେଥିରେ ସେମାନେ ପଟି ବାନ୍ଧିଲେ ମୁହଁ ଆଖିରେ। ତାପରେ ମୋତେ ନଦୀ ପାର ହେଲି ଏବଂ ନଦୀ ପାର ପରେ ଘାଟିକୁ ଗଲୁ ଏବଂ ଘାଟିରେ ମୁଁ ସେଠି ଯେଉଁ ମାଓବାଦୀ ନେତାଙ୍କର ସାକ୍ଷାତକାର ଆଣିବି ବୋଲି ଯାଇଥିଲି, ସେ ନେତା ସାକ୍ଷାତକାର ଦେଲେନି, କିନ୍ତୁ କିଛି କହିଲେ। ସେତେବେଳେ ଆଜିର ସମୟରେ ଯେଭଳି ଭାବରେ ଅତ୍ୟାଧୁନିକ ବ୍ୟବସ୍ଥା ଅଛି ତାହା ମୋ ପାଖରେ ନଥିଲା, ଫୋନ୍ ନଥିଲା, ତେଣୁ ମୁଁ ଯାହା ଟିପାଟିପି କରିକି ଆଣିଥିଲି। ସେତେବେଳେ ମୁଁ ଗୋଟିଏ ଖବରକାଗଜ ସଂସ୍ଥା, ଖବରକାଗଜ ଅଧିକାର ବୋଲି, ତା ଦେହରେ ମୁଁ ଏଇଟାକୁ ବିସ୍ତୃତ ବିବରଣୀ ସହ ଗୋଟେ ଫିଚରଟିଏ କରିଥିଲି। ଦ୍ୱିତୀୟଟି ଥିଲା ସବ୍ୟସାଚୀ ପଣ୍ଡାଙ୍କ ସାକ୍ଷାତକୁ ନେଇ ମୋତେ ପୋଲିସ ମାନେ ସିଆର୍ପିଏଫ୍ କ୍ୟାମ୍ପ ମୋତେ ଭିତରକୁ ନେଇ ଖୁବ୍ ନିର୍ଯାତନା ଦେଇଥିଲା ଏବଂ ମୁଁ ବ୍ରାହ୍ମଣୀ ଗାଁର ଗୋଟେ ଡାକ ବଙ୍ଗଳା ରହିଥିଲି। ମୋ ସହିତ ଆଉ 4 ଜଣ ସାମ୍ବାଦିକ ଥିଲେ। କାହାରି କାରଣ କ'ଣ ଥିଲା? ଆପଣ କାରଣ ଟିକେ ଆଗରୁ ବି ଥିଲା- କହିଥିଲେ ଯେ ପୋଲିସ ଆପଣଙ୍କୁ ହଁ, ସେ ଜେଲକୁ କାରଣଟି ନେଇଥିଲା। ହେଉଛି ଯେ ରାତିରେ ମୋତେ ସବ୍ୟସାଚୀ କାଳେ ସାକ୍ଷାତ କରିଛନ୍ତି, ଏ କଥାକୁ ତାଙ୍କୁ କିଏ କହିଲା। ସିଏ ଅନ୍ୟ 3 ଜଣ ସାମ୍ବାଦିକଙ୍କୁ ତାଙ୍କ କ୍ୟାମ୍ପକୁ ନେଲେ ନାହିଁ, ମୋତେ ହିଁ ନେଲେ। ମୋତେ ଖୁବ୍ ଟର୍ଚର ବି କଲେ। ଆଉ ତାପରେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ପାଖରେ ଏ ଖବର ପହଞ୍ଚିଲା। ଯେହେତୁ ମୁଁ ଖବରରେ ସେତେବେଳେ କାମ କରୁଥିଲି, ତେଣୁ ସିଏ ଡିଆଇଜି ଙ୍କୁ ଜଣେଇକି ମୋତେ ମୁକୁଳିଲେ। ତ ସେ କଥାର ସତ୍ୟତା କ'ଣ ଥିଲା କିଛି? କିଛି ସତ୍ୟତା, ଯଦିଓ ମୁଁ ସେତେବେଳେ ସାକ୍ଷାତ କରିଥିଲି ଏବଂ ଗୋଟେ 5 ମିନିଟିଆ ସାକ୍ଷାତ ଥିଲା ସେଠି ସବ୍ୟସାଚୀଙ୍କ ସହିତ, କିନ୍ତୁ ମୋତେ ଯେଭଳି ଭାବରେ ଦେଶଦ୍ରୋହୀ ବୋଲି କହିକି ଯେଭଳି ଭାବରେ ଟର୍ଚର କରାଗଲା, ମୁଁ ମୋର ଗୋଟେ ସାମ୍ବାଦିକ ଜୀବନର ଗୋଟେ ଧର୍ମ ପାଳନ କରୁଥିଲି। ଏ ଗୋଟିଏ ଅରାଜକତା ରାସ୍ତାକୁ ଆପଣେଇଥିବା ମାଓବାଦୀମାନେ ହୁଁ ହୁଁ ସେମାନେ ମୁଖ୍ୟ ସ୍ରୋତକୁ ଫେରନ୍ତୁ, ଇଏ ହେଉଛି ମୋର ବାର୍ତ୍ତା ଥିଲା। କିନ୍ତୁ କେତେ ସଫଳ ହେଲେ ସାର୍? ସଫଳତା ମିଳିଲା ନାହିଁ। କେବଳ ମୋ ଧର୍ମ ପାଳନରେ ମୁଁ ସଫଳ ହେଲି। ରାଜନୀତି ସମୀକ୍ଷା ମଧ୍ୟ କରନ୍ତି ସାର୍, ଏବଂ ଯାହାଟା ଆପଣ ସମୀକ୍ଷା କରନ୍ତି ତାହା ମାନେ ବହୁତ ଅଂଶରେ ସତ ବି ହୁଏ। ତ କେମିତି ସାର୍ ତାକୁ ଆପଣ ସମୀକ୍ଷା କରନ୍ତି ରାଜନୀତି? ଦେଖନ୍ତୁ, ଗୋଟିଏ କଥା ହେଉଛି, ଗୋଟିଏ ଦଳର, ପ୍ରତ୍ୟେକ ଦଳର ଗୋଟେ ଏଜେଣ୍ଡା ଥାଏ, ଆଇଡ଼ିଓଲୋଜି ଥାଏ। ଆପଣ ଦେଖିବେ, ଭାରତବର୍ଷର ବା ଓଡ଼ିଶାର ଭିନ୍ନ ଭିନ୍ନ ରାଜନୈତିକ ଦଳ, ଯଥା ଦକ୍ଷିଣପନ୍ଥୀ, ଯାହାକୁ ଭାରତୀୟ ଜନତା ପାର୍ଟି କୁହାଯାଉଛି, ଧର୍ମନିରପେକ୍ଷ ବୋଲି ଦଳ ବୋଲି କୁହାଯାଉଛି, ଗାନ୍ଧୀବାଦୀ ଦଳ, ସେ ହେଉଛି କଂଗ୍ରେସ। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ତେବେ ଏ ତିନି ଦଳ ଭିତରେ କାହାର ଆଭିମୁଖ୍ୟ କ'ଣ, ତାକୁ ଯଦି ଆମେ ସମୀକ୍ଷା କରିବା, ତା ଉପରେ ସେ କ'ଣ କହିବାକୁ ଚାହୁଁଛନ୍ତି, କିନ୍ତୁ ସେଇଆକୁ ନେଇକି ହିଁ ମୋର ସମୀକ୍ଷା ଥାଏ। ସମୀକ୍ଷାରେ ମୁଁ ବ୍ୟକ୍ତିକୁ, ବ୍ୟକ୍ତି କୈନ୍ଦ୍ରିକ ଦଳ ବା ଆଜି ଦିନରେ ସବୁ ଦଳରେ ଜଣେ ଜଣେ ବ୍ୟକ୍ତି ହିଁ ନିଜର, ଯେଉଁଠି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏହା ହେବା କଥା ନୁହଁ। ତେଣୁ ଯାହା ଘଟୁଛି ତାହା ଆଗାମୀ ଦିନରେ କ'ଣ ହେବ ତାହା ଜଣାପଡ଼ୁଛି ଯେ ବିଜୁ ଜନତା ଦଳ, ଆମେ ସେତେବେଳେ କହୁଥିଲୁ ଯେ ଏଇ ଦଳ ଆଞ୍ଚଳିକ ଦଳ, ଜଣେ ବ୍ୟକ୍ତିଙ୍କ ଦ୍ୱାରା, ବ୍ୟକ୍ତିକେନ୍ଦ୍ରିକ ଦଳ, ଜଣେ ବ୍ୟକ୍ତିଙ୍କ ଦ୍ୱାରା, ବ୍ୟକ୍ତି ହିଁ ସର୍ବଶ୍ରେଷ୍ଠ ଆଉ ବ୍ୟକ୍ତି ହିଁ ମୁଖ୍ୟ। ତେଣୁ ସେ ଦଳରେ ଯେଉଁଠି ଆଭ୍ୟନ୍ତରୀଣ ଗଣତନ୍ତ୍ର ନଥାଏ, ସେ ଦଳ ବେଶୀ ଦିନ ରହିପାରେ ନାହିଁ। ସେ କଥା ସେଦିନ ବି କହୁଥିଲୁ, ଆଜି ବି କହୁଛି। ସେଟା ଏବେ କ'ଣ ଲାଗୁଛି ଏ ଯେ ଦଳ ବେଶୀ ଦିନ ରହିବନି? କୌଣସି ଆଞ୍ଚଳିକ ଦଳର ସ୍ଥାୟିତ୍ୱ ନଥାଏ। ଓଡ଼ିଶାରେ ସେ ପ୍ରକ୍ରିୟା ଓଡ଼ିଶାବାସୀ ଦେଖିଛନ୍ତି। ଆଞ୍ଚଳିକ ଦଳ ଜଣେ ଜଣେ ବ୍ୟକ୍ତି ଦ୍ୱାରା ପ୍ରତିଷ୍ଠା ହେଇଥାଏ ଏବଂ ସେ ବ୍ୟକ୍ତି ବ୍ୟକ୍ତି ଯେହେତୁ ସେଠି ସର୍ବଶ୍ରେଷ୍ଠ, ସେଠି ଗଣତନ୍ତ୍ର ନଥାଏ, ତେଣୁ ସେ ଦଳ ଗୁଡ଼ିକ, ସେ ଦଳ ରହିବା ନାହିଁ। ସାର୍, 80 ଦଶକର ରାଜନୀତି ଏବଂ ଆଜିକାର ରାଜନୀତି ଯୋଉ, ତାକୁ ସାର୍ କ'ଣ ଫରକ କେମିତି କରିବେ? ମୁଁ ଏତିକି କହିବି ଯେ 80 ଦଶକରେ ଯାହା ଦେଖିବାକୁ ମିଳୁନଥିଲା, 80 ଦଶକରେ ଜଣେ ଲୋକ ପ୍ରତିନିଧି ସେ ଲୋକଙ୍କର ପ୍ରତିନିଧି ଭଳି ବ୍ୟବହାର କରୁଥିଲେ। ତାଙ୍କ ପାଖରେ ବେପାରର ସାମ୍ରାଜ୍ୟ ନଥିଲା, ଅର୍ଥତନ୍ତ୍ର ତାଙ୍କ ଦ୍ୱାରା ପରିଚାଳିତ ଏଭଳି ଗୋଟିଏ ବାର୍ତ୍ତା ମଧ୍ୟ ଯାଉନଥିଲା। ସିଏ ଲୋକଙ୍କ ପିଣ୍ଡାରେ ବସୁଥିଲେ ଏବଂ ସେତେବେଳେ କେହି ନେତା ନିଜେ ଫୁଲହାର ସଂଗ୍ରହ କରିବା, ସ୍ତାବକ ଯୋଗାଡ଼ କରିବା, ଯେମିତି ମହତାବଙ୍କ ଭାଷାରେ ରାଜନୀତି କରିବାକୁ ହେଲେ ଗୋଟେ କହୁଥିଲେ ସେ ଯେ, ଗାଁ ମଜଲିସରେ ମଧ୍ୟ ସେ ସମ୍ପର୍କ କହୁଥିଲେ, ଗାଡ଼ି ଦୁଇଟି, ବାଡ଼ି ଦୁଇଟି, ହୁଣ୍ଡା ଚାରିଟା, ଗୁଣ୍ଡା ଚାରିଟା ହେଲେ ରାଜନୀତି ହେଇପାରୁଥିଲା। ସେତେବେଳକାର ସ୍ଥିତି ସେଇଭଳି ଥିଲା। କିନ୍ତୁ ଆଜି ଦିନରେ କଳା ଧନ ଯାହା ପାଖରେ, ଅର୍ଥର ସାମ୍ରାଜ୍ୟ ଆଉ କୋଠା ବାଡ଼ିର ସାମ୍ରାଜ୍ୟ ଥିବ, ଗୁଣ୍ଡା ବାହିନୀ ଥିବ, ଏଇ ଯେଉଁ ଇଏଟା। ତେଣୁ 80 ଦଶକର କିଛି ମୂଲ୍ୟବୋଧ ଥିଲା ରାଜନୀତିରେ। ରାଜନୀତିରେ ମୂଲ୍ୟବୋଧ ଯେ ଏବେ ନାହିଁ ତା ନୁହେଁ, କିନ୍ତୁ ତାର ସଂଖ୍ୟା କମିଯାଇଛି। ଯେଉଁ ନେତାମାନଙ୍କର ଯେଉଁ ମୂଲ୍ୟବୋଧ ଭିତ୍ତିକ ରାଜନୀତିର ଯେଉଁ ଜିଜ୍ଞାସା ଥିଲା, ଯେଉଁ ପ୍ରତିଜ୍ଞା ଥିଲା, ଯେଉଁ ସଂକଳ୍ପ ଥିଲା, ତାହା କେଉଁଠି ନା କେଉଁଠି ଧୀରେ ଧୀରେ ଉଭାନ ହେଇଯାଉଛି ବା ନିଖୋଜ ହେଇଯାଉଛି। ସାର୍, ଓଡ଼ିଶାରେ ଖଣି ଖାଦାନ ସବୁ ଥାଇକି ସେତେବେଳେ ବି ଓଡ଼ିଆ ଲୋକ ଗରିବ ଥିଲେ, ଆଜି ବି ଓଡ଼ିଆ ଲୋକ ଗରିବ ଅଛନ୍ତି, କ'ଣ କହିବେ ସାର୍? ଦେଖନ୍ତୁ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହାଙ୍କୁ ପ୍ରବାଦ ପୁରୁଷ ବୋଲି କୁହାଯାଏ, ସେ ସେଦିନ କହୁଥିଲେ, ଗୋଟିଏ ପାହାଡ଼ ତାଡ଼ିଦେଲେ ମୁଁ ଓଡ଼ିଶାକୁ ଜାପାନ କରିଦେବି। ଗୋଟିଏ ପାହାଡ଼କୁ ବିକିଦେଲେ ମୁଁ ଓଡ଼ିଶାକୁ ଜାପାନ କରିଦେବି, ସେ କହୁଥିଲେ। ଆଉ 1000 ଦିନରେ 1000 କୋଟି ଟଙ୍କା ବ୍ୟୟରେ 1000 ଶିଳ୍ପ ପ୍ରତିଷ୍ଠା କରି ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଜାନିକି ମଧ୍ୟ ସ୍ୱପ୍ନ ଦେଖାଇଥିଲେ ଏବଂ ଦେଖିଥିଲେ। ଆଉ ଦାରିଦ୍ର୍ୟ ଗୋଟେ ଶବ୍ଦ, ଗରିବ ନାଁରେ ଭୋଟ ବ୍ୟାଙ୍କ ତିଆରି କରିବା କଂଗ୍ରେସ କିଛି ଦିନ କଲା। କଂଗ୍ରେସ ଆପଣ ଦେଖିବେ ତିନି ଚାରୋଟି କଥା କହିଲା। 70 ଦଶକରେ ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ, ସେ କହିଲେ ଯେ ଗରିବୀ ହଟାଅ। ଏ କଥା କହିକି ସେ ଭୋଟଟାକୁ ଭୋଟ ବ୍ୟାଙ୍କ ତିଆରି କଲେ। ଆପଣ ଦେଖିବେ କଂଗ୍ରେସ କ'ଣ କ'ଣ କଲା। କଂଗ୍ରେସ କେବଳ ଆଦିବାସୀ, ଦଳିତ, ବଞ୍ଚିତ, ସଂଖ୍ୟାଲଘୁ ଏଇ କଥାକୁ, ଏଇମାନଙ୍କର ଏଇ ବର୍ଗର ବିକାଶ କଥା କହିକି କିଛି ଦିନ ଶାସନ କ୍ଷମତାକୁ ଧରି ରଖିପାରିଲା, ଭୋଟ ବ୍ୟାଙ୍କ ତିଆରି କଲା। ଏବେ ଆପଣ ଦେଖିବେ, ଏବେ ସେଇ କଥାଟା ଭିନ୍ନ ରୂପରେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏଇ ଯେଉଁ କଥାଟି ଆପଣ ନୂଆ ଟର୍ମ ଦେଖିବେ। ଆପଣ ଓଡ଼ିଶାରେ ନବୀନ ବାବୁ କ୍ଷମତାକୁ ଆସିବା ପୂର୍ବରୁ ବିଜୁ ଜନତା ଦଳ ଗଠନର ପ୍ରାରମ୍ଭରେ ଯେଉଁ କଥା କହିଥିଲେ ଯେ ଓଡ଼ିଶା ସମୃଦ୍ଧ ହେବ, 24 ବର୍ଷ ଭିତରେ ଓଡ଼ିଶାର ଅନେକ ଗାଁକୁ ରାସ୍ତା ନାହିଁ। ଆପଣ ଏଇ ଯେଉଁ ବ୍ୟତିକ୍ରମ, ଏଇ ବ୍ୟତିକ୍ରମଟି ଆପଣ ଦେଖନ୍ତୁ, ଇଏ କେବଳ ରାଜନୈତିକ ଗୋଟିଏ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଏ, ମ୍ୟାନିଫେଷ୍ଟୋ ତିଆରି କରାଯାଏ, ଇସ୍ତାହାର ଦିଅନ୍ତି ଦଳ, କିନ୍ତୁ ଶାସନ କ୍ଷମତାକୁ ଆସିଲା ପରେ ନିଜର ସମ୍ପତ୍ତି ବଢ଼େ, ନିଜ ଦଳର ସମ୍ପତ୍ତି ବଢ଼େ। ଅର୍ଥାତ୍ ଯେଉଁମାନେ ତାଙ୍କୁ ଭୋଟ ଦେଇକି ସରକାରରେ ବସେଇଥାନ୍ତି, ସେମାନେ ଦାରିଦ୍ର୍ୟରୁ ଦରିଦ୍ରତମ ହୁଅନ୍ତି, ଦରିଦ୍ରରୁ ଅତି ଦରିଦ୍ରତମ ହୁଅନ୍ତି। ସାର୍, ଅଟଳ ବିହାରୀ ବାଜପେୟୀଙ୍କ ସହିତ ଆପଣ କିଛି ମୁହୂର୍ତ୍ତ ହଁ, ଅତିବାହିତ ଗୋଟିଏ କରିଛନ୍ତି? ସମୟ ମୋର ଥିଲା, ମୁଁ ଆର୍ଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଥିଲି ଏବଂ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କଟକ ଜିଲ୍ଲା ଉପସଭାପତି ଥିଲି। ଏବଂ ସେହି ସମୟରେ ପୁରୀ ବାଗେଡ଼ିଆ ଧର୍ମଶାଳାରେ ବିଜେପିର କାର୍ଯ୍ୟକର୍ତ୍ତା ତାଲିମ ଶିବିର 7 ଦିନିଆ ହେଉଥିଲା। ସେହି ସମୟରେ ମୁଁ ବାଜପେୟୀଜୀଙ୍କ ସଂସ୍ପର୍ଶରେ ଆସିଥିଲି ଏବଂ ସେ ମୋତେ ବେଟା ସମ୍ବୋଧନ କରିକି ପୁରୀ ଶ୍ରୀ ମନ୍ଦିରକୁ ନେଇଥିଲେ। ଏବଂ ସେ ଅନୁଭୂତି ମୁଁ ତାଙ୍କୁ ଦେଖିଛି, ମୂଲ୍ୟବୋଧର ଯେଉଁ କଥା, ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ବାର୍ତ୍ତା, ଯାହାଙ୍କୁ ଅଟଳ ବିହାରୀ ବାଜପେୟୀ ସ୍ୱର୍ଗତ ଅତି ସାଧାରଣ ଜୀବନଯାପନ ସହିତ ପ୍ରତିବଦ୍ଧତାର ସହ କାର୍ଯ୍ୟ କରୁଥିଲେ। ଆଜି ଦିନରେ ନେତାମାନଙ୍କର ବେଶ ବଦଳୁଛି। ଆପଣ ଦେଖିବେ ଜଣେ ଜଣେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପ୍ରତିଦିନ ନୂଆ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ନୂଆ ନୂଆ ଇଏରେ ଢଙ୍ଗ ରଙ୍ଗରେ ଆସୁଛନ୍ତି, ଯାହା ବାଜପେୟୀଜୀଙ୍କ ପାଖରେ ଦେଖିବାକୁ ମିଳୁଥିଲା। ଆଉ କେବଳ ବାଜପେୟୀଜୀଙ୍କ ନୁହେଁ, ଅନେକ ଆମେ ସତ କଥା କହିଲେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପାଖରେ ମଧ୍ୟ ଏଭଳି ଦେଖିବାକୁ ମିଳୁଥିଲା, ଯିଏ ଯାହାକୁ ଆମେ ସମାଲୋଚନା, ବିଜୁ ବାବୁଙ୍କ ପାଖରେ ମଧ୍ୟ ଦେଖିବାକୁ ମିଳୁନଥିଲା ଏତେ ପୋଷାକର ପରିବର୍ତ୍ତନ ଆଉ ଏତେ ହୋର୍ଡ଼ିଂ, ମାନେ ନିଜର ଆତ୍ମପ୍ରଚାର ପାଇଁ ଯେଉଁ ଅର୍ଥ ବ୍ୟୟ, ଇଏ କଥା ଦେଖିବାକୁ ମିଳୁନଥିଲା ଏଇସବୁ ନେତାଙ୍କ ପାଖରେ, ବାଜପେୟୀଜୀଙ୍କ ପାଖରେ। ଏତେ ସବୁ ଅନୁଭୂତି ପଛରେ ଆପଣଙ୍କ ପ୍ରେରଣାର କାହାକୁ ସାର୍? ମୋର ପ୍ରେରଣା ଗୋଟିଏ କଥାରେ ସଂକ୍ଷିପ୍ତରେ କହିବି, ବିଚିତ୍ରାନନ୍ଦ କର ସ୍ୱର୍ଗତ, ଯିଏ ମୋତେ କଲମ ଧରେଇକି ଶିଖେଇଥିଲେ ଖବର କ'ଣ, ଖବରକାଗଜ କ'ଣ, ଗଣମାଧ୍ୟମ କ'ଣ, ତୋର ଦାୟିତ୍ୱ କ'ଣ। ଦର୍ଶକମାନେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ତା ଭିତରୁ କିଛି ସାମ୍ବାଦିକ ମାନେ ବି ଅଛନ୍ତି। ଯେହେତୁ ଆପଣ ବରିଷ୍ଠ ସାମ୍ବାଦିକ, ତ ଗ୍ରାମ ସାମ୍ବାଦିକ ମାନଙ୍କୁ ସାର୍ ଆପଣ କ'ଣ କହିବେ ଶେଷରେ? ହଁ, ମୁଁ ଏତିକି କହିବି ପିପିଏନ୍ ମାଧ୍ୟମରେ ଯେ ଆପଣ ଆଜି ଯେଉଁ ସୂର୍ଯ୍ୟ ଯେଉଁ କଥାଟି କାର୍ଯ୍ୟକ୍ରମଟି କରୁଛନ୍ତି, ଏଇ ମାଧ୍ୟମରେ ଗୋଟିଏ କଥା କହିବି ଯେ ସାମ୍ବାଦିକତାର ଧର୍ମ ପାଳନ କରିବାକୁ ଯାଇ ଯଦି ତମେ ମୃତ୍ୟୁବରଣ କର, ତାହା ହେବ ପ୍ରକୃତରେ ଧର୍ମ ପାଳନ କରିଛ ବୋଲି ଏହାର ଲକ୍ଷଣ। ଆସିବ ଘାତ ପ୍ରତିଘାତ। ମୋର ମତ ହେଉଛି ପକ୍ଷ ହୁଅନି, ନିରପେକ୍ଷ ବି ହେବାକୁ ହୁଅନି, ବିପକ୍ଷ ବି ହୁଅନି, କିନ୍ତୁ ଲୋକପକ୍ଷର ସାମ୍ବାଦିକତା ହେଉଛି ସବୁଠାରୁ ବଡ଼ ଆବଶ୍ୟକତା ଆଜି ଦିନରେ। ଆଉ ବଡ଼ କଥାଟିଏ ହେଉଛି ଯେ ନିଜ ଯାହା ଲେଖୁଛ, ନିଜ ଆଚରଣ ମଧ୍ୟ ତାକୁ ପ୍ରଦର୍ଶିତ କର। ଯାହା ଆଜି 80 ଦଶକରେ ମୁଁ ଦେଖିଥିବା ସାମ୍ବାଦିକତା ବା ସେତେବେଳେ ଲୋକ ସମସ୍ୟା ବା ଲୋକ ଅଧିକାର ହନନର ଗାଥା ବା କାହାଣୀ ଆଜି ଦିନରେ ଅଧିକ ହେଇଛି। ଲୋକ ଅଧିକାରକୁ ଅଧିକ ଭାବରେ ଦଳି ମକଚି ଦିଆଯାଉଛି, ଦମନ କରାଯାଉଛି। ଶୋଷଣ ଆଜି ଗୋଟେ ବିଶାଳ ଅଞ୍ଚଳକୁ ବ୍ୟାପିଛି। ହାଣ୍ଡିଶାଳରୁ ଆପଣ ଦେଖିବେ ସଚିବାଳୟ ଯାଏ, ଆପଣ ସବୁଠି ଗୋଟିଏ ଶୋଷଣର ବଳୟ, ଦୁର୍ନୀତିର ବାର୍ତ୍ତା ସବୁ ପାଖରେ ପହଞ୍ଚି। ଯିଏ ବି ସାମ୍ବାଦିକତା ଭିତରେ ଆଜି ଅଛନ୍ତି, ବହୁତ ମେଧାବୀ, ବହୁତ ଗାରିମାଯୁକ୍ତ ଯୁବ ପ୍ରତିଭାମାନେ ଆସୁଛନ୍ତି। ସେଇ ଯୁବ ପ୍ରତିଭାମାନେ ଯଦି ସଠିକତାର ସହିତ ସତ୍ୟ ସମ୍ବାଦ ପରିବେଷଣ କରିବେ ଏବଂ ବିକ୍ରି ହେବ ନାହିଁ ସମ୍ବାଦ, ଆଉ ସମ୍ବାଦ ପ୍ୟାଡ୍ ନ୍ୟୁଜ୍ ନ ହଉ, ଫେକ୍ ନ୍ୟୁଜ୍ ନ ହଉ, ସେଥିପ୍ରତି ଯଦି ସଚେତନ ରହିବେ ଜଣେ ଜଣେ ସାମ୍ବାଦିକ, ସେଇ ଜଣେ ଜଣେ ହିଁ ପାଞ୍ଚ ଜଣ ଯଦି ଏକାଠି ହେବେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଓଡ଼ିଶା ଗଣମାଧ୍ୟମ ଜଗତରେ ଗୋଟିଏ ନୂଆ ସୂର୍ଯ୍ୟୋଦୟ ହେଇପାରିବ। ଧନ୍ୟବାଦ ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଆଜି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ନମସ୍କାର।